ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲ ଅଛନ୍ତି। ଆଜି ଆମେ ନେଇ ଆସିଛୁ ଗୋଟେ ସିମ୍ପଲ୍, ଟେଷ୍ଟି ଆଉ ଘରୋଇ ରେସିପି, କୋବି କଷା। ଏହି ରେସିପିଟି ରୁଟି କିମ୍ବା ଭାତ ସହିତ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ସହିତ ଆପଣ ବହୁତ ସହଜରେ ଏହାକୁ ବନାଇ ପାରିବେ। ତେବେ ଚାଲନ୍ତୁ ଦେଖିବା କେମିତି ତିଆରି କରିବା ଏହି ସ୍ୱାଦିଷ୍ଟ କୋବି କଷା। କୋବି କଷା ପାଇଁ ଆମେ ଏଠି କିଛି କୋବି, ଗୋଟେ ଆଳୁ, କିଛି ଗ୍ରୀନ୍ ମଟରକୁ ନେଇଯାଇଛୁ। ମସଲା ପାଇଁ ଆମେ ଏଠି ପିଆଜ, ରସୁଣ, ଅଦା, ଟମାଟରକୁ ନେଇଯାଇଛୁ। ପ୍ରଥମେ ଆମେ ପିଆଜ, ରସୁଣ, ଅଦା ଓ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନାଇଦେବା। ତାପରେ ଗୋଟେ କଡ଼ାଇ ବସାଇ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କୋବିକୁ ଦେବା। ତାପରେ ଆମେ ଲୁଣ କିଛି ଆଡ଼୍ କରିଦେବା, ଯେମିତିକି କୋବିଟା ଆମର ଭଲ ଭାବରେ ଭାଜି ହେଇଯିବ। କୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ଆମର କୋବି ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ କିଛି ଆଳୁକୁ ଆଡ଼୍ କରିଦେବା ଏବଂ କିଛି ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ତାପରେ ସେସବୁକୁ ଆମେ ଭଲ ଭାବରେ ଭାଜିବା। ଏଇଠି ଆମର କୋବି ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛେ। ତାପରେ ଆମେ ତିଆରି କରିଥିବା ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିବା। ମସଲାକୁ ଆଡ଼୍ କରିସାରିଲା ପରେ ଆମେ ମିକ୍ସ କରିବା। ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା ସବୁକୁ ଆଡ଼୍ କରି ଆମେ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଆମେ ଏବେ ଲୋ ଫ୍ଲେମ୍ରେ କିଛି ସମୟ କଷିବା। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ସେଥିରେ ଆମେ ଭାଜିକି ରଖିଥିବା କୋବି, ଆଳୁ, ଗ୍ରୀନ୍ ମଟରକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆମର କୋବି ଆଳୁର କଷା ରେଡ଼ି ହେଇଯାଇଛି। ସେଥିରେ ଆମେ କିଛି ଗରମ ମସଲା, କିଛି ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ରୁଟି କିମ୍ବା ଭାତ ସହିତ ନିଶ୍ଚୟ ଟ୍ରାଏ କରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।